हेलो हाय फ्रेंड्स नमस्कार जय जगन्नाथ एएस अनन्या ओडियो ब्लॉग्स आपन मानू स्वागत ଯେ करछि। ମୁଁ वेलकम टू ଆମ माय चैनल। ଘରକୁ ଯାଉଛି मुझे बहुत ମାନେ बहुत खुशी ଅନନ୍ୟା ମାମୁଁ ଘରକୁ। ତ ବହୁତ ଖୁସି ଆଜି ମୁଁ ଯାଇକି ଆମ ଘରେ ପହଞ୍ଚିଗଲି। ତ ଏବେ ବୋଉକା ବସିକି କଥା ହେଉଥିଲୁ। ତ ବୋଉ ଆଜି ଆମର ଷଠି ଓଷା ପୂଜା କରୁଛନ୍ତି। ତ ଦେଖନ୍ତୁ ଆମର ଏମିତି ହିଁ ଷଠି ଓଷା ପୂଜା ହୁଏ। ତ ଆପଣଙ୍କର କେମିତି ଅଛନ୍ତି କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍ ପ୍ଲିଜ୍। ପୂଜା ସରିଲା ପରେ ଆମେ ଭାତ ଡାଲି ଆଉ ପାମ୍ପଡ଼ ହେଇଥିଲା ଆଳୁ ଭର୍ତ୍ତା ହେଇଥିଲା ତ ଆମେ ଖାଇକି ଘରକୁ ଫେରି ଆସିଲୁ।